କରୋନା ପୁଣି ଫେରିଲାଣି, କରୋନା ପୁଣି ଫେରିଲାଣି ପରା ଉଦଣ୍ଡରେ, ମହାମାରୀ ମାରିବ ପ୍ରଚଣ୍ଡରେ, ଟିକା ଘେନ ଭାଇମାନେ ଚାଣ୍ଡରେ ନୋହି ଗହଳ ଚହଳ ରୁଣ୍ଡରେ। 54 ବର୍ଷ ବୟସର ନନ୍ଦକିଶୋର ପ୍ରଧାନ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ବ୍ଲକ ଅଞ୍ଚଳର ବି ନୂଆପଲ୍ଲୀ। ପେଶାରେ ସେ ଜଣେ ଚାଷୀ, ହେଲେ ନିଶା ତାଙ୍କର କବିତା ଲେଖା। ପିଲାଦିନୁ ସେ ଲେଖି ଆସୁଛନ୍ତି ପୁଳା ପୁଳା କବିତା, ଘର ବାରଣ୍ଡା ସାଙ୍ଗସାଥି ମେଳରେ ହେଉ କି ରାସ୍ତାଘାଟରେ, କଥା କଥାରେ ଶୁଣିବାକୁ ମିଳେ ତାଙ୍କ କବିତାର ଆବୃତ୍ତି। ସାମ୍ପ୍ରତିକ ସମସ୍ୟା ହେଉ କି ଆଖି ଆଗରେ ପଡୁଥିବା ଘଟଣା ସବୁକୁ ନେଇ ସେ ଭାବନ୍ତି, ଆଉ ଘରକୁ ଆସି ତାହାକୁ ଅଠାରୁ କ୍ଷ ଅନୁପ୍ରାସ ଢଙ୍ଗରେ ସଜାଇ ଅକ୍ଷରକୁ ଅକ୍ଷର ସହିତ ଯୋଡ଼ି କବିତା ଲେଖନ୍ତି। ସେଥିପାଇଁ ତାଙ୍କୁ ସମସ୍ତେ ଛନ୍ଦକବି ନାଁରେ ଡାକନ୍ତି। ମୁଁ ଛନ୍ଦକବି ନନ୍ଦକିଶୋରକୁ ଭଲ ଭାବରେ ଜାଣେ। ସିଏ ଆମର ଛୋଟ ଭାଇ, ସିଏ 3 କ୍ଲାସ୍ ପାଠ ନ ପଢ଼ିକିରି ମଧ୍ୟ ଯାହାକୁ ଦେଖିବ ତାର ଶରୀର ବନ୍ଦନା କରିକିରି କବି ଲିଖନ କରିଦେଉଛେ। ଭଗବାନ ତରଫରୁ ତାକୁ କୌଣସି ସରକାର ତରଫରୁ ଏବେ କ'ଣ ଟିକେ ପ୍ରୋତ୍ସାହନ ମିଳିଥିଲା ଯେ କେତେ ଟଙ୍କା, କିନ୍ତୁ ଏଇ ଲୋକ ଯଦି ଏଇ କବି କଟକ କି ଭୁବନେଶ୍ୱର କିମ୍ବା ମୟୂରଭଞ୍ଜରେ ଥାଆନ୍ତେ, ସେ ପଦ୍ମଶ୍ରୀ ଉପାଧି ପାଇପାରିଥାନ୍ତେ। ସେ ଆମର ଏଇ ପଞ୍ଚାୟତର, ଆମର ଏ ଅଞ୍ଚଳର ବିନୁଆପଲ୍ଲୀ ଗ୍ରାମର ବାସିନ୍ଦା, ସେ ଆମ ପଡ଼ୋଶୀ ହେବେ। ସେ ଆମେ ପିଲାଟି ଦିନରେ ତାଙ୍କୁ ଦେଖୁଛୁ ଯେ ସେ ସ୍କୁଲକୁ ଯାଇନାହାନ୍ତି, ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇନାହାନ୍ତି, କିନ୍ତୁ ତାଙ୍କର ଏଇ ଯେଉଁ କବିତା ଲେଖିବା ପ୍ରତି ବହୁତ ଆଗ୍ରହ ଅଛି। ସେ ସବୁବେଳେ ବହି ଧରି ବସିଥାଉଛନ୍ତି, କାହାକୁ ଦେଖିକିରି, କେଉଁ ଜାଗାକୁ ଦେଖିକିରି, କେଉଁ ପକ୍ଷୀ ହଉ ପାହାଡ଼କୁ ଦେଖିକିରି ସେ କବିତା ବହୁତ ସୁନ୍ଦର ଭାବରେ ଲେଖିଦିଅନ୍ତି। ସଞ୍ଜୟ ଭାଇ ଯେ ସଞ୍ଚିତ କରନ୍ତି ସର୍ବଦା ତଥ୍ୟ ଖବର, ଅତି ଉତ୍ତମ ଯେ ଉତ୍ତରଦାୟୀ କାର୍ଯ୍ୟକ୍ରମଟି, ଲୋକ ଲୋକଙ୍କ ମଙ୍ଗଳ କର। ସୁନ୍ଦର ଶବ୍ଦ ଓ ସ୍ପଷ୍ଟ ବୁଝି ହେଉଥିବା ଗୀତି କବିତା ମାଧ୍ୟମରେ ସାଙ୍ଗସାଥୀ ଓ ଅନୁରାଗୀଙ୍କ ହୃଦୟ ଜିତିଛନ୍ତି ନନ୍ଦକିଶୋର। ତୁଣ୍ଡେ ତୁଣ୍ଡେ ତାଙ୍କର କବିତା ସାମାଜିକ ସମସ୍ୟାକୁ ନେଇ ହୋଇଛି ଗତିଶୀଳ। କିଶୋର ପ୍ରଧାନଙ୍କ କବିତା ଶୁଣିଲେ ଯେ କେହି ବି ମନେ କରିପାରନ୍ତି ଯେ ଇଏ ନିଶ୍ଚୟ ଜଣେ ଆଗଧାଡ଼ିର ଉଚ୍ଚଶିକ୍ଷିତ କବି ହୋଇଥିବେ, କିନ୍ତୁ ଏହା ସତ ନୁହଁ। ନନ୍ଦକିଶୋର ସ୍କୁଲ ଯାଇନାହାନ୍ତି କି ପାଠ ପଢ଼ିନାହାନ୍ତି, କିନ୍ତୁ ଭଗବତୀଙ୍କ କରୁଣାରୁ ବସ୍ତା ବସ୍ତା ଲେଖା ଲେଖିଥିବା କଥାକୁ ମଧ୍ୟ କବିତାରେ ରୂପ ଦେଇ କହିଛନ୍ତି। ମୋର ତ ଦୁର୍ଭାଗ୍ୟ ପଲ୍ଲୀରେ ପଡ଼ିଛି, ମୋର ତ ଦୁର୍ଭାଗ୍ୟ ପଲ୍ଲୀରେ ପଡ଼ିଛି, ଧରି ନାହିଁ ଖଡ଼ି ଲେଖି ନାହିଁ ଧାଡ଼ି, ଏଣୁ ବର୍ଣ୍ଣମାତ୍ର ଯାଉଅଛି ହୁଡ଼ି। ଏମିତି ଢଙ୍ଗରେ ନିଜ ସମସ୍ୟାକୁ ମଧ୍ୟ ଗୀତରେ ଗୀତରେ ଉପସ୍ଥାପନା କରିଛନ୍ତି ଏହି ଚାଷୀ କବି ନନ୍ଦକିଶୋର। ଅର୍ଗସକୁ ସାକ୍ଷାତକାର ଦେବାବେଳେ ତୁରନ୍ତ ସେ ଏକ କବିତା ଲେଖି ଆମକୁ ତାଙ୍କ ଶବ୍ଦର ଚାତୁରୀରେ ମୋହିତ କରାଇଥିଲେ। ପହଞ୍ଚ ଅଞ୍ଚଳରେ ଯେ ପହଞ୍ଚି ଆଣଇ ତଥ୍ୟ ସାଉଣ୍ଟି, ଅଗ୍ରସର ଥାଇ ଅର୍ଗସ ଚ୍ୟାନେଲ, ଖବର ଥାଏ ବାଣ୍ଟି, ସମାଜ ମଙ୍ଗଳ ଜାତିର ସମ୍ବଳ, ଚିତ୍ର କରି ଉତ୍ପୋଳନ, ଚିହ୍ନାଇ ଦିଅ ଜନମାନସରେ ଅର୍ଗସ ତଥ୍ୟ ପ୍ରମାଣ। ଯାହାକୁ ଦେଖନ୍ତି ତାରି ବାବଦରେ ତାଙ୍କର କଲମ ଚାଲେ। ଏବେ କବିଙ୍କ ପାଖରେ 20 ବସ୍ତା ବହି ଓ 1.5 ବସ୍ତା ପାଣ୍ଡୁଲିପି ରହିଛି, ଏଗୁଡ଼ିକୁ ରଖିବା ପାଇଁ ଜାଗା ନାହିଁ। ସରକାରୀ ସହାୟତା ମିଳିଲେ ଏହାର ହୁଏତ ସଂରକ୍ଷଣ ହୋଇପାରିବ ବୋଲି କହିଛନ୍ତି ନନ୍ଦକିଶୋର। ପ୍ରାୟ 3000 କବିତା ଲେଖା ହେଇଛି, ତାହିଁରୁ 25 ଭାଗ କବିତା ନଷ୍ଟ ହୋଇଗଲାଣି, ଉଇ ଉଡ଼ିଶ ଖିଙ୍ଗିସା କାଟିଦେଲେଣି, ଆଉ ବସ୍ତା ପରି ଚଳୁଅଛି ମୁଁ ବଡ଼ ଅବସ୍ଥାରେ, ବହି ଖାତାପତ୍ର ରଖେ ବସ୍ତାରେ, ପୋଷାକ ପିନ୍ଧୁଛି ଅତି ଶସ୍ତାରେ, ଗାଡ଼ି ଖର୍ଚ୍ଚ ହିଁ ଚାଲେ ରାସ୍ତାରେ, ସରକାରଙ୍କ ଦପ୍ତରେ ସନନ୍ଦ ନନ୍ଦର ପ୍ରବେଶନ ହେଉଛି କଳା ସାହିତ୍ୟ ଭତ୍ତାରେ, ଯଦିଚ କଳାକାର ଭତ୍ତା 12 ଟଙ୍କା ମିଳୁଛି, ଦିନକୁ 40 ଟଙ୍କା ପଡ଼ିଲା, ପନିପରିବା କେଜିଟିଏ ମଧ୍ୟ ହେଉନି। ଆଉ ଏଇ ପରିପ୍ରେକ୍ଷୀରେ ଆଉ ମାନସ କନ୍ୟା ନିଜର ପୁସ୍ତକ ଲେଖିବା, କଲମଟିଏ କିଣିବା, ଖାତାଟିଏ କିଣିବା ପାଇଁ ମଧ୍ୟ ପରେ ଅର୍ଥ ସଙ୍କଟ ପଡ଼ୁଛି, ଅସୁବିଧାରେ ଚଳିବା ପଡ଼ୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବଙ୍କ ପବିତ୍ର ଗଞ୍ଜାମ ମାଟିର ଏହି ପ୍ରତିଭା ସମ୍ପନ୍ନ କବିଙ୍କ ପାଣ୍ଡୁଲିପିଗୁଡ଼ିକ ସୁରକ୍ଷା ହୋଇପାରିଲେ ତାଙ୍କ ପ୍ରତି ଏ ଜାତିର ଏକ ଉଚିତ ସମ୍ମାନ ହୋଇପାରନ୍ତା। ଗଞ୍ଜାମ କବିସୂର୍ଯ୍ୟ ନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।